ସସ୍ମିତା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ଉଷ୍ମ ହେବାରେ ଲାଗିଛି ନିମାପଡ଼ା ରାଜନୀତି। ନିମାପଡ଼ା ଏନ୍ଏସିର 8 ଜଣ ବିଜେପି ସମର୍ଥିତ ସଦସ୍ୟ ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କିନ୍ତୁ ବିଭିନ୍ନ ଆରୋପ ପ୍ରତ୍ୟାରୋପ ପରେ ମଧ୍ୟ ଆସନ ସୁରକ୍ଷିତ ରଖିଥିଲେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସସ୍ମିତା। ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ଉପାଧ୍ୟକ୍ଷ ନିଜେ ସେ ମିଟିଂର ଦାୟିତ୍ୱ ପରିଚାଳନା କରିଥିଲେ। ମୁଁ ଓଡ଼ିଶା ବାହାରେ ଥିଲି। ତାଙ୍କର ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ଖର୍ଚ୍ଚ ହୋଇଛି, କିନ୍ତୁ ସେଇଟା ମୋତେ ମିଥ୍ୟା ପ୍ରଚାର ମୋ ନାଁରେ ଏବେ କରୁଛନ୍ତି, ମିଥ୍ୟା ଅଭିଯୋଗ କରୁଛନ୍ତି। ତାପରେ ଆଉ ଗୋଟେ କଥା, 5 ଲକ୍ଷ କଥା ଯେଉଁ କହୁଛନ୍ତି, ସେଇଟା 5 ଲକ୍ଷ କଥା, 5 ଲକ୍ଷ ଆମର ଆସିନଥିଲା। ସେଇଟା ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଥିଲା, ତମେ ଦଶହରା ହଉ, ଦୁର୍ଗା ପୂଜା ହଉ, ଏମିତି ଭସାଣି ପାଇଁକି ତମେ 5 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ ଖର୍ଚ୍ଚ କରିପାରିବ, ଯେଉଁଟାକି ଅତି କମ୍ ବଜେଟ୍ରେ ସେଇଟା ଆମେ 2 ଲକ୍ଷ ଭିତରେ ଖର୍ଚ୍ଚ ହୋଇଛି। ଆଉ ତାର ମଧ୍ୟ ହିସାବ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଅଛି। ମୋ ଉପରେ ରାଜନୈତିକ ଆକ୍ରୋଶ ରଖି ଏସବୁ ମିଥ୍ୟା ପ୍ରଚାର କରୁଛନ୍ତି। କିନ୍ତୁ କାଉନସିଲିଂ ମିଟିଂରେ ଏ କଥା ଯଦି ତାଙ୍କ ମନ ଭିତରେ ଏମିତି ଥିଲା, ତାପରେ ଆମର ତିନି ତିନି ଥର ମିଟିଂ ସରିଲାଣି, କିନ୍ତୁ ଥରେ ବି ଏ ବିଷୟରେ ଆଲୋଚନା କରିନାହାନ୍ତି କିମ୍ବା କିଛି ପଚରା ବୁଝା କରିନାହାନ୍ତି। ଯେହେତୁ ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ, ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଛଅ ଛଅଟା କାଉନସିଲର ଅଛନ୍ତି, ଅନ୍ୟ ଦଳକୁ ଯାଇକରି ସେ ମାନେ ଔଷଧ ମାନେ ରୋଗୀ ଯେମିତି ବିକଳ ହୁଏ, ସେ ସେଇଭଳି ଭାବେ ଆ ମୁଣ୍ଡରେ, ତା ମୁଣ୍ଡରେ, ତା ମୁଣ୍ଡରେ ସବୁ ଦୋଷାରୋପ କରୁଛନ୍ତି। କିନ୍ତୁ ଏ ଆଜିର ଏ ଯେଉଁ ଅବହେଳା କାର୍ଯ୍ୟକ୍ରମ ଚାଲିଛି, ଏ ନିମାପଡ଼ା ଏନ୍ଏସିରେ ଏ ଯେଉଁ ସଂକୁଚିତ କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ ରାସ୍ତାଘାଟ ଚାଲିଛି, ଯେତେବେଳେ ପାଣି ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ସବୁବେଳେ ଅଭିଯୋଗ ମାଳମାଳ ଆସୁଛି। ତେଣୁ ଆମେ ଯେହେତୁ 5 ବର୍ଷ ପାଇଁ ଜନପ୍ରତିନିଧିମାନେ ବିଭିନ୍ନ ୱାର୍ଡ଼ରୁ ଆସିଛୁ, ନିଶ୍ଚିତ ଭାବରେ ଆମର ତାଙ୍କର ଦାୟିତ୍ୱ ଏବଂ ଉନ୍ନତି, ସେ ଅଞ୍ଚଳର ଉନ୍ନତି ଦାୟିତ୍ୱ ଆମର।